3000 ରୁ ଆରମ୍ଭ କରିଥିଲେ, ଏବେ 6 କୋଟିର ପ୍ରକଳ୍ପ ଠିଆ କରିଛନ୍ତି। ଏଭଳି ଜଣେ ସଫଳ ଅଣ୍ଡା ବ୍ୟବସାୟୀଙ୍କ କାହାଣୀ, ଯିଏ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଇଛନ୍ତି ରୋଜଗାର। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଲେଣ୍ଡେଇ ହିଲର ବାଲାରଜୁ ଦୋରା। ବାପାଙ୍କ ଅଣ୍ଡା ବ୍ୟବସାୟ ଦେଖି ସେ ଚିନ୍ତା କରିଥିଲେ ଅଣ୍ଡା ବେପାର ପାଇଁ, ଆଉ ସ୍ୱଳ୍ପ ଟଙ୍କାରେ ପ୍ରଥମେ ବ୍ୟବସାୟ ଆରମ୍ଭ କରିଥିଲେ। ପରେ ଏହାର ଉତ୍ପାଦନ କଥା ଚିନ୍ତା କରି ସେ ଏହି ଫର୍ମ ନିର୍ମାଣ କରିଥିଲେ, ଆଉ ଏବେ ସେହି ବ୍ୟବସାୟ ବଢ଼ି ଏକ ବଡ଼ ଫ୍ୟାକ୍ଟ୍ରିରେ ପରିଣତ ହୋଇଛି। 2016 ମସିହାରେ ପ୍ରାୟ 75 ଲକ୍ଷ ଟଙ୍କା ସରକାରୀ ପ୍ରୋତ୍ସାହନ ପାଇବା ପରେ 2.5 କୋଟି ଟଙ୍କାର ଋଣ ଆଣି ଏଠାରେ 50,000 କୁକୁଡ଼ା ରହିବା ପାଇଁ 5ଟି ସେଡ଼ କରି ନିଜର ପ୍ରକଳ୍ପ ଆରମ୍ଭ କରିଥିଲେ। ଦୈନିକ ଏଠାରେ 40ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କାମ କରିଥାନ୍ତି। ଦୈନିକ 60,000ରୁ ଉର୍ଦ୍ଧ୍ୱ ଅଣ୍ଡା ଉତ୍ପାଦନ କରି ବଜାରକୁ ଯୋଗାଇବାରେ ସକ୍ଷମ ହୋଇଛନ୍ତି ବାଲରଜୁ ଦୋରା। ଆକ୍ଚୁଆଲି ମୁଁ 2016ରେ ଏଇଟା ଷ୍ଟାର୍ଟ କଲି, କିନ୍ତୁ ତା ପୂର୍ବରୁ ବାପାଙ୍କର ଅଣ୍ଡା ବ୍ୟବସାୟ ଥିଲା। 1985 ମସିହାରେ ମୁଁ ଆହିଁରେ ଇନଭଲ୍ଭ ହେଲି। ତାପରେ ଆସ୍ତେ ଆସ୍ତେ ମୋର ଟ୍ରେଡିଂ ବିଜନେସ୍ଟାକୁ ବଢ଼େଇଲି। ତାପରେ ଗୋଟେ ନିଜେ ଚିନ୍ତା କଲି ଯେ ଯେହେତୁ ମୁଁ ସେଲ୍ସ କ୍ୟାପାସିଟି ମୋର ଅଛି, ନିଜେ କାହିଁକି ଗୋଟେ ମୁଁ କୁକୁଡ଼ା ଫାର୍ମ ଗୋଟେ ନ କରିବି ବୋଲି। ତ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଥିଲା, ସବସିଡ଼ ସ୍କିମ୍ ଥିଲା, 75 ଲକ୍ଷ ଟଙ୍କା କିମ୍ବା 40% ସବସିଡ଼ ଥିଲା ତା ଗଭର୍ଣ୍ଣମେଣ୍ଟର। ସେଇଟାକୁ ଗୋଟେ ମୁଁ ସେଇଟାକୁ ଦେଖିଲି, ମୋତେ ଠିକ୍ ଲାଗିଲା, ସେଇଠୁ ମୁଁ ଷ୍ଟାର୍ଟ କଲି। 50,000 କ୍ୟାପାସିଟିର ଗୋଟେ କୁକୁଡ଼ା ଫାର୍ମକୁ ଷ୍ଟାର୍ଟ କଲି। ଏବେ ଅଛି 74,000 କ୍ୟାପାସିଟିର। ଆମେମାନେ ସମସ୍ତେ ଏଠି କାମ କରୁଛୁ ଫାର୍ମରେ। ଆମେମାନେ କୁକୁଡ଼ା ପାଇଁ ଖାଦ୍ୟ ଦେଉଛୁ, ଅଣ୍ଡା ଗୋଟାଉଛୁ, ଅଣ୍ଡା ଯତ୍ନ କରି ରଖୁଛୁ, ଆଉ ଅଣ୍ଡା ପ୍ୟାକିଂ କରୁଛୁ, ସବୁ କାମ କରୁଛୁ। ସବୁ ସେ କରୋନା ଇଏ ଟାଇମ୍ରେ ସମସ୍ତେ ଆମେ ଖୁସି ଅଛୁ, ଏତିକି କାମ ମିଳୁଛି ଆମକୁ ବର୍ଷ ସାରା, ସେତିକିରେ ଆମେ ଖୁସି ଅଛୁ। ଏବେ ତ ଲକଡାଉନ୍ ଟାଇମ୍, କାମ ଧାମ ମିଳୁନି, ବର୍ଷ ସାରା ଏଠି କାମ ମିଳୁଛି, ଆମେ ସେତିକିରେ ଖୁସିରେ ଅଛୁ। ଆଉ ଆଜ୍ଞା ମଧ୍ୟ ସବୁ ପଇସା ପତ୍ର ଦେବାରେ ସବୁ ସାହାଯ୍ୟ କରୁଛନ୍ତି, ଆଉ କୁକୁଡ଼ାକୁ ଦାନା ମଧ୍ୟ ଆମେ ଦେଉଛୁ ମେଲିଂ କରିକିରି, ଆଉ ମେଡ଼ିସିନ୍ ପତ୍ର ହେଲେ ଆଜ୍ଞା ଦେଉଛନ୍ତି ଫ୍ରିରେ, ଚିକିତ୍ସା ମଧ୍ୟ କରୁଛନ୍ତି, ଆଉ ଏତିକିରେ ଆମେ ଖୁସିରେ ଅଛୁ। ଆଉ ପ୍ରଥମେ କୁକୁଡ଼ା ଛୁଆ ଆଣି ସେମାନଙ୍କୁ 8ରୁ 18 ସପ୍ତାହ ପର୍ଯ୍ୟନ୍ତ ରଖିବା ପରେ ଅଣ୍ଡା ଦିଆ ଆରମ୍ଭ କରିଥାନ୍ତି। ସେତେବେଳେ ସେମାନଙ୍କୁ ଅନ୍ୟ ସେଡ଼କୁ ସ୍ଥାନାନ୍ତର କରାଯାଇଥାଏ। ଗୋଟିଏ କୁକୁଡ଼ା ତାର ଜୀବନକାଳରେ 20 ମାସ ପର୍ଯ୍ୟନ୍ତ ଦୈନିକ ଅଣ୍ଡା ପ୍ରଦାନ କରିଥାଏ। ଏହା ଏକ ଲାଭଜନକ ବ୍ୟବସାୟ। ତେବେ କରୋନା ପାଇଁ ଲକଡାଉନ୍ ଲାଗି ବାଲରାଜୁଙ୍କୁ କିଛିଟା କ୍ଷତି ସହିବାକୁ ପଡ଼ିଛି, ତଥାପି ବେପାର ବହୁ ଭଲ ହୋଇଛି। 40-50 ଜଣ ଏଠି କାମ କରୁଛୁ, ସୁବିଧା ଅସୁବିଧାରେ ସାର ପଇସା ପତ୍ର ଦିଏନି, ଆମେ ସବୁ ସାହାଯ୍ୟ କରୁଛୁ। ତ ଲକଡାଉନ୍ ଚାଲିଛି, ଏବେ କାମ କେଉଁଠି ହେଲେ ମିଳିପାରୁନି। ତାପରେ ଆମେ ଫାଷ୍ଟରୁ ଏଇଠି ଆଗେ ଏଇଠି 4-5 ବର୍ଷ ଷ୍ଟାର୍ଟିଂରୁ ଆମେ ଏଇଠି ଅଛୁ। ରାଜ୍ୟରେ କାମ ମିଳୁନଥିବା କହି ଅନେକ ଲୋକ ବାହାର ରାଜ୍ୟକୁ ଯାଇ ଦାଦନ ଖଟିବା ଅପେକ୍ଷା ବାଲରାଜୁଙ୍କ ଭଳି କିଛି କରିବାକୁ ଚିନ୍ତା କଲେ ନିଜେ ଗୋଡ଼ରେ ଛିଡ଼ା ହେବା ସହ ଅନ୍ୟକୁ ରୋଜଗାର ଦେଇପାରିବେ, ଯେଉଁଥିପାଇଁ ଧୈର୍ଯ୍ୟ ଓ ଆତ୍ମବିଶ୍ୱାସର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦ ଅର୍ଗସ୍ ଅପଡେଟ୍।